ହେ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ମୁଁ ଆପଣଙ୍କ ସୁଦେଶନା ଆଜି ମମାକୁ ନେଇକି ଆସିଛି ଆଜି ଗୋଟେ ସ୍ପେଶାଲ ଭିଡ଼ିଓ। ଆମେ ଆଣିଛୁ ଆଲବମ୍, ପୁରୁଣା ଆମର ଆଲବମ୍ ଆଣିଛୁ, ତା ଉପରେ ରିଆକ୍ସନ ଭିଡ଼ିଓ ଦବୁ ଆପଣଙ୍କୁ। ଗୋଟେ ଗୋଟେ ଫଟୋ ଦେଖିବୁ ଆଣ୍ଡ ରିଆକ୍ସନ ଦବୁ। ପୁରୁଣା ମେମୋରିଜ ଗୁଡା ଟିକେ କଣ ଚେରିଶ କରିବୁ, ପୁରୁଣା ମେମୋରିଜ, ତ ସେଥିପାଇଁ ଆଣିଛୁ ଆମେ। ଆପଣଙ୍କୁ ବି ଗୋଟେ ଗୋଟେ ଭିଡିଓ ଫଟୋ ଦେଖେଇବୁ, ସେଥିରେ କେମିତି ଲାଗୁଛି ଆପଣ କହିବେ। ମୁଁ ଛୋଟବେଳେ କେମିତି ଦେଖାଉଥିଲି, ମମା କେମିତି ଦେଖାଉଥିଲା ତା ୟଙ୍ଗ ଏଜ୍ରେ, ସେଗୁଡା ସବୁ ଆପଣ ଜାଣିବେ। କଣ କହୁଛୁ? ମୁଁ ବି ବହୁତ ଦିନ ପରେ ଆଲବମ୍ ଦେଖିବି। ଆମେ ବି ବହୁତ ଦିନ ପରେ ଆଲବମ୍ ଦେଖିବୁ, ତ ସେଥିପାଇଁ ଆମେ ଆଲବମ୍ ନେଇକି ଆସିଛୁ ଆଜି। ସେଥିପାଇଁ ଆରାମସେ ଖଟ ଉପରେ ବସିକି ଭିଡିଓରେ ସୁଟ କରୁଛୁ। ଷ୍ଟାର୍ଟ କରିବା ଫାର୍ଷ୍ଟ ରୁ, ଏଥିରେ ତୁ ଆଉ ବାପା କେବେ କାର ଏଇଟା ଫଟୋ? ତୁ ଜନ୍ମ ହେଇସାରିଥିବୁ ନା? ହଁ, ମୁଁ ସେକେଣ୍ଡ ଫଟୋରେ ମୁଁ ଅଛି ନା, ତ ମୁଁ ଏଇ ସେକେଣ୍ଡ ଫଟୋରେ ମୁଁ ଅଛି। ତ ବର୍ଷ କରେ ବାହାଘର 2 ବର୍ଷ ଖଣ୍ଡେ ପରେ। 2 ବର୍ଷ ପରେ? ଆଚ୍ଛା, ମାନେ ମୁଁ ଏଠି 2 ବର୍ଷର ତାହେଲେ ଛୋଟ ଦେଖା ବର୍ଷେ ପରେ। ତୁ 1.5 ବର୍ଷ ଖଣ୍ଡେ ହେଇଥିବ। ତୁ ଏଠି 6 ମାସରେ କି 4 ମାସରେ ହେଇଥିବ? ମୁଁ 4 ମାସରେ ରହିଛି ଏଠି, ମୁଁ 6 ମାସରେ ହେଇଥିବ। ସେ ଫଟୋ ଗୁଡା ପୁରୁଣା ହେଇଗଲାଣି। ଆଚ୍ଛା, ବାପା ପୁରା ହିରୋ ଲୁକ୍ ରେ ଏକ୍ସପ୍ରେସନ ଦେଇଛନ୍ତି। ଏଗୁଡା ବୋଧେ ଭୁବନେଶ୍ୱର ଏଠି। ମୁଁ କେତେ ଦିନର? ସେଇ ସେତିକି ବେଳର, ସବୁ 2 ବର୍ଷ ହେଇଥିଲା। ମୋର ଏତେ ଏକ୍ଜାମ୍ ମନେ ପଡୁନି, ମାନେ 1.5 ବର୍ଷର ନା କି କଣ କି ବର୍ଷ କର ଏମିତି ଟାଇମର। ହ୍ୱାଇଟ୍ ଆଉ ଗ୍ରୀନ, ଗ୍ରୀନ ଫଟୋ ମାନେ ଡ୍ରେସ୍ ପିନ୍ଧା ଫଟୋଟା ମୋ ପାଖେ ନାହିଁ, ମାଉସୀ ପାଖରେ ଅଛି। ଆଚ୍ଛା, ସେ 3ଟା ଡ୍ରେସ୍ ରେ ବଢିଆ ଲାଗୁଛି, ସେତେବେଳେ ପୁଣି ଭଲ ଲାଗୁଥିଲି। ଏଇଟା ସେଇଠି ଯେ ଆମ୍ବ ଗଛ, ସେପଟେ ଇଟା ପକାଏ। ଥରେ ଡେଜି ନାନୀ କଣ ଗୋଟେ ବନଉଥିଲା, ମୁଁ ଇଟା ପକାଇଲି, ସିଧା ଯାଇ ତାକୁ କଣ ଭିତରେ ପଡିଲା। ଏଇଟା ଏଇଟା କୁଚବିହାର ବୋଧେ, ଏଇଟା ହଉଛି କୁଚବିହାର ରାଜାଙ୍କ ପ୍ୟାଲେସ। କୁଚବିହାର ରାଜାଙ୍କ ପ୍ୟାଲେସ, ମୁନମୁନ ସେନ ହିରୋଇନ ଯୋଉ ତାଙ୍କ ସେଇ ରାଜ ପରିବାରରେ ବାହାରିଥିଲେ। ମୁଁ ବଢିଆ ଗୋଟେ ଡ୍ରେସ୍ ପିନ୍ଧିକି ଏଠି ଠିଆ ହେଇଛି। ଏଇଟା କ୍ଲୁଲେସ, ଏଇଟା ଏଇଟା ହଉଛି ରୋଜିନାନୀ ରୋଜିନାନୀ ଘର, ଏଇଟା ବି କୁଚବିହାର ରହିଛି। ମାଉସୀଙ୍କ ବଡ ଝିଅ ଯିଏ, ସେ ତାଙ୍କର ଘରେ କୁଚବିହାର, ଏଇଟା କୁଚବିହାର ରାଜାଙ୍କ ପ୍ୟାଲେସ। ଏଇଟା ଆମ ଘରେ, ଏଗୁଡା ସବୁ ଆମ ଘରେ। ଏଇଟା ସ୍କୁଟରରେ ବଟା ଧରିଛନ୍ତି, ଏଇଟା ବି ଘରେ। ଭୁଟାନ ଆମେ ଯାଉଥିଲୁ ଯେତେବେଳେ, ସେତେବେଳ ରାସ୍ତା ଏଇଟା ଭୁଟାନର ରାସ୍ତା, ଏଇଟା ଭୁଟାନରେ, ଏଇଟା ବି ଭୁଟାନ ରାସ୍ତା, ଏଇଟା ବି ଭୁଟାନ, ଏଇଟା ବି ଭୁଟାନ, ଏଇ 3ଟା ତ ଭୁଟାନର। ଏଇଟା ତତେ ଧରିକି ଏମିତି ଗୋଟେ ଫଟୋ ଷ୍ଟୁଡିଓରେ ଉଠେଇଥିଲି। ସେଟା ମୋ ସା ମାଉସୀ, ମୋର ସାନ ସବା ସାନ ମାଉସୀ ଯାହାଙ୍କ ଘରକୁ ମୁଁ କଲିକଟ ଯାଇଥିଲୁ ଆମେ ଟ୍ରିପ। ଯଦି ଦେଖିନାହାନ୍ତି ଭିଡିଓ କଲିକଟର, ତାହେଲେ ଯାଇକି ଦେଖନ୍ତୁ, ମୋ ଚ୍ୟାନେଲରେ ଅଛି, ମୁଁ ଏଠି ଉପରେ ଲିଙ୍କ କରିଦେବି। ମୋ ସା ଆଉ ମାଉସୀଙ୍କ ଫଟୋ, ମିକି ଭାଇନା ମାନେ ମୋର ସବା ମାନେ ମୋ ବଡ ମାମୁଙ୍କ ପୁଅ, ଏଇଟା ରିକି ଭାଇନା, ଏଇଟା ରିକି ଭାଇନା ସାନ ମାମୁଙ୍କ ପୁଅ। ମୋର ଯୋଉ ପୁରୀରେ ମାଉସୀ, ପୁରୀର ଭିଡିଓ ଦେଖିବେ ପୁରୁଣା, ସେଇ ପୁରୀର ମାଉସୀ ମଉସା ତାଙ୍କର ଏଇଟା, ସେମାନେ କୋଉଠି ଫଟୋ ଉଠେଇଛନ୍ତି? ନନ୍ଦନକାନନ, ସେତେବେଳେ ଗୋଟେ ବହୁତ ବଡ ଫଟୋ ମାନେ ଫଟୋ କଣ ସୁଟ କରିବାର ଜାଗା ବି ଗୋଟେ ଥିଲା ନନ୍ଦନକାନନ। ତ ମୋ ସା ମାଉସୀଙ୍କ ଫଟୋ ସେଠି ନନ୍ଦନକାନନରେ, ସବୁ ଆମେ ଏକାଠି ଯାଇଥିଲୁ, ବିଭିନ୍ନ ଫଟୋ ଅଛି ଆଉ। ଇଏ ହେଲା ମୋର ପିସି, ମୋ ବାପାଙ୍କ ପିସି ମାନେ ବାପାଙ୍କ ଭଉଣୀ, ଗୋଟିଏ ପିସି ମୋର ନିଜର, ଏମିତିରେ ବହୁତ ପିସି ଅଛନ୍ତି, ନିଜ ପିସି ଗୋଟିଏ, ସେଇ ୱାଟର ଛାତ ଉପରେ ଭୁବନେଶ୍ୱରରେ। ଏଇଟା ଏଇଟା ରିଚି ନା, ଏଇଟା ମୋ ବଡ ଭଉଣୀ ଯେ ମାଉସୀଙ୍କର ଝିଅ, ତାଙ୍କର ପୁଅ, ମୋଠୁ 6 ମାସ ସାନ, ସିଏ ତା ଫଟୋ।
ଏଇଟା କୁଚ୍ ବିହାର ପ୍ୟାଲେସ ରେ ତମେ ତିନି ଜଣ ଯାକ ଏମିତି ପୁରା ଫ୍ଲାଗ ଭଳିଆ ଦେଖାଯାଉଛ, ଇଣ୍ଡିଆନ ଫ୍ଲାଗ ଭଳିଆ। ତେଜିନାନି ତୁ ଆଉ ରୋଜିନାନି ସେଇ ନନ୍ଦନକାନନ ବୁଲିବାକୁ ଯାଉଛ ନାଇଁ, ସେତିକିବେଳେ ସବୁ ଠିଆ ହେଇଛୁ ଆମେ, ତୁ ମତେ ଧରିଛୁ। ଏଇଟା ହେଲା ପୁରୀ, ଏଇଟା ଏତେ ବେଳକୁ ମାଉସୀ ପୁରୀ ପଳେଇଲାଣି ନା, ବୁଲିବାକୁ ଯାଇଥିଲୁ ଟିକେ ବଡ ହେଇଗଲିଣି। ଏଠି ମୁଁ ଫୁଲ ଧରିକି ଠିଆ ହେଇଛି ଦଶହରା ଟାଇମରେ, ଥାଏ ଦଶହରାର ଏଇଟା, ତାପରେ ତା ପରବର୍ଷ କୋଉ କେବେ ଗୋଟେ ଦଶହରାରେ ଉଠେଇଛି ବୋଧେ ବାଘ ପୁଣି ସାଇଡ ରେ ନା, ସେତେବେଳେ ଫଟୋଗ୍ରାଫିର ଦେଖ ଷ୍ଟୁଡିଓରେ ସବୁ ନା ସମସ୍ତେ ଅଛନ୍ତି। ଇଏ କନକାଣ୍ଡି ନା ଭାଇ ଭଉଣୀ ସବୁ ନା ଫଟୋରେ ଯାଉଥିଲୁ ଝୁଣ୍ଡି ମାଉସୀର ମାନେ ସବା ସାନ ଯା ମାମି ମାଉସୀ ପୁଅର ବ୍ରତ ଏବେ ତ ବାହାଘର ତ ଟୁନିଆ ମାଉସୀ ମାମୁ ତୁ ମୁଁ ଆଉ ଡେଜିନାନି ପତଳା ମୁଁ ଏବେ ଦେଖନ୍ତୁ ମୋର କଣ ହେଲା, ସେତେବେଳେ ଦେଖନ୍ତୁ ମୁଁ କେତେ ପତଳା ଥିଲି। ଏଠି କେତେ ପକଳା ଏଠି ତ ମତେ ମୁଁ କଣ ଦେଖାଯାଉନି, ମୋ ମୁହଁ ଦେଖୁ ଖୋଲି ପାରୁନି ଆଖି, ଖରାରେ ବସିକି ପୁରୀରେ ମାଉସୀ ଘର ଛାତ ଉପରେ ଏଇଟା ବି ପୁରୀରେ ଆମେ ନ୍ୟୁ ଇୟର ସେଲିବ୍ରେଟ କରୁଥିଲୁ ଦେଖିଲାଣି ମୋର କେତେ ଛୋଟ ଦିନ ଯେବେ ଆସିଥିଲା ସେବେକାର ବି ଫଟୋ ଏଇଟା ହାର୍ଡଲି ଦି ମାସର ହେଇଥିଲା ବୋଧେ ଯେତେବେଳେ ଆସିଥିଲା, ଦି ମାସର ହେଇନଥିଲା ସେ କେତେ 10 ଦିନ ଏମିତି ସେଇ ଟାଇମ୍ ଏଇଟା ଟିକେ ବଡ ହେଇଯାଇଛି ଟିକେ ବଡ ହେଇଗଲାଣି, 3 ମାସର ଖଣ୍ଡେ କି 4 ମାସର ହେଇଥିବ, ତାକୁ ବାନ୍ଧିଥିଲି ଗୋଟେ କଣ ପାଇଁ ସେତେବେଳେ ମୁଁ ହଁ ଏଇଟା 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 ବୋଧେ ନାଇଁ ବିବିଏସ୍ ସରି ସାରିଥିଲା, ବିବିଏସ୍ ସରି ସାରିଥିଲା ସେତେବେଳେ ମୁଁ କେତେ ପତଳା ଥିଲି, ବିବିଏସ୍ ଜଷ୍ଟ ସରିଥିଲା ମୋର ସେଇ ବର୍ଷର ଏଇଟା। ଏଇଟା ମୁଁ ଇଲିନାର ଛାତ ଉପରେ ମୋର ଫ୍ରେଣ୍ଡ ତାର ଛାତ ଉପରେ ଏଇଟା ଏଇଗୁଡା ତ ଫଟୋଗ୍ରାଫି ତିନିଟା ଆନିମେସନ ଫଟୋଗ୍ରାଫି ଏଇଟା ଆନିମେସନ ନୁହେଁ ଏଇଟା ଆଣ୍ଡ ଏଇଟା ଆନିମେସନ ଫଟୋଗ୍ରାଫି, ଏଇଟା ତ ମୁଁ ଫଟୋସୁଟର ଫଟୋସ ଫଟୋସୁଟର ଏଇଟା ମୋର ଲାଇଫ ର ଫାର୍ଷ୍ଟ ଫଟୋସୁଟର ଫଟୋ ଏଇ ଫଟୋଟା ସେତେବେଳେ ମୋର ପୁରା ରେଡି ହେଇଯାଇଥିଲା ହାଇଲାଇଟ। ଏଇଟା ଭୁବନେଶ୍ୱର ଗୋଟେ ଫଟୋଗ୍ରାଫର ଥିଲା ତାର ଅବିନାଶ ନାୟକ ବୋଲି, ସେତେବେଳେ ନୂଆ ନୂଆ ଫଟୋଗ୍ରାଫି କରୁଥିଲା ସେତେବେଳେ ଲାଗିଥିଲା ମତେ ସେଇ ସେମ୍ ଏଇଟା ହଉ ଏଇଟା ସେମ୍ ସେମ୍ ଫଟୋଗ୍ରାଫର ନା ଏଇଟା ଅନିମେଶ ଫଟୋଗ୍ରାଫି ନୁହେଁ, ଏଇଟା ଗୋଟେ ଆଉ ଗୋଟେ କୋଉ ଫଟୋଗ୍ରାଫର ଏଠି ଅଛି ଫଟୋଗ୍ରାଫି ନାଁଟା ଯେ ଜାଣିପାରୁନି, ଏଇଟା ଏଇଟା ଭୁବନେଶ୍ୱରରେ ସୁଟ ହେଇଥିଲା ଏଇଟା ସେଇ ଅବିନାଶ ନାୟକ ତାର ସ୍କୁଲ ଫଟୋ ଫାର୍ଷ୍ଟ ଅତି ଛୋଟ ଦେଖିବା, ଏବେ ମତେ ଜାକି ଦେଇଛନ୍ତି ଏଇଟା କ୍ଲାସ ଟୁ ବୋଧେ, ଏଇଟା କ୍ଲାସ ଫାଇଭ ଗୀତା ମିସ୍ ଥିଲେ, ଆପଣ ଜାଣିପାରୁଛନ୍ତି କି ନାଇଁ ମୁଁ କୋଉଠି ଅଛି ଜଣେଇବେ, କୋଉଠି ମୁଁ ବସିଛି କମେଣ୍ଟ ରେ ଜଣେଇବେ ଜାଣିପାରୁଛନ୍ତି କି ନାଇଁ ମତେ, ସେଇଟା ତା 6th ଫଟୋ ଏଇଟା ମୁଁ ବିଡ଼ା ଆସି ଦେବୀକୁ ଅଲରେଡି ପଳେଇଥିଲି ସେତେବେଳେ ବସିଛି ସେଇ ସବୁ ଫଟୋ ସିକ୍ସ ତ ଟିକେ ଟାଇମ ଆସିଛୁ ଟିକେ ଆମେ ଆମେ କଣ ଇଏକୁ ପଳେଇଥିଲୁ ନା ହାଇୟର କ୍ଲାସେସକୁ ପଳେଇ ହାଇସ୍କୁଲକୁ, ଏଇଟା ଏଇଟା ଥିଲା ତୁଳସୀପୁର ଆମର ସିରିଆଲ କଲୋନୀ ଡିଏଭିରେ, ଏଇଟା ବିଡ଼ା ଆସି ଡିଏଭି ସେତେବେଳେ ପଳେଇଲୁ ସେଥିପାଇଁ ଟିକେ ପୋଷ୍ଟ ମରାଇକି ମୁଁ ପୁଣି ବଙ୍କା ଏମିତି ବସିଛି ପୋଷ୍ଟ ମାରିକି ସୋ ଏଇଟା ଥିଲା ଆମର ମେମୋରିଜ ର ଫୋଟୋଜ ଆମେ ଦେଖୁଥିଲୁ ଛୋଟରୁ ସ୍କୁଲ ର ବଡ ହେଲା ଯାଏ ଲାଷ୍ଟ, ଆଉ ଏବେକାର ତ ଯୋଉ ଫୋଟୋ ଗୁଡା ସେଗୁଡା ତ ଆଉ ମାନେ ଏଇ କିଛି ବର୍ଷ ହେଲା ଫୋଟୋଜ ଯୋଉ ଅଛି ସେଟା ତ ସବୁ ଡିଜିଟାଲ ଫୋଟୋଜ, ଆଉ କିଛି ନା ମୋ ଫୋଟୋ ଫ୍ରେମ ଯୋଉ ମୋର ୱାଲ୍ ଅଛି ସେଠି ଅଛି,
ଆଉ ବାକି ତ ଆମେ ଯୋଉ ପ୍ରିଣ୍ଟ କରିନୁ ଆଉ ଆଲବମ୍ ହେରିକାରେ ରଖିବାର ଜମାନା ପଳେଇଲାଣି ସେଥିପାଇଁ ଆଉ ରଖିନୁ ଲାଷ୍ଟ ପୁରୁଣା ଫଟୋ ଆଲବମ୍ ରେ ଏବେ ସେତେବେଳେ ତ ମୋବାଇଲ ଫୋବାଇଲ ଯୁଗ ନଥିଲା ନା ମୋବାଇଲ ଥିଲେ ବି ମାନେ ଗୋଟେ ସଉକ ଥିଲା ଗୋଟେ ଇଏ ଆଲବମ୍ ବନେଇକି ରଖିବାର କାହିଁକିନା ମୋର ଫଟୋ ସୁଟ ର ଫଟୋ ଗୁଡା ବି ଅଛି ଏଠି ତ ଲାଷ୍ଟ ସେଇ ଫଟୋଜ ଗୁଡା ହିଁ ଅଛି ଫଟୋ ସୁଟ ର ଫଟୋଜ ଗୁଡା ତ ଏଇଟା ଥିଲା ଆମର କେମିତି ଲାଗିଲା ଆପଣଙ୍କୁ ମୋର ଛୋଟ ବେଳର ମତେ ଦେଖିକି ମମାକୁ ଦେଖିକି ଅନ୍ୟ ଆମ ଫ୍ୟାମିଲିର ସମସ୍ତଙ୍କୁ ମାନେ ସେତେବେଳେ କେମିତି ଲାଗୁଥିଲେ ସେଗୁଡା ଦେଖିକି କେମିତି ଲାଗିଲା ମତେ କମେଣ୍ଟରେ ଜଣେଇବେ ଆଣ୍ଡ ଭିଡିଓଟା ଭଲ ଲାଗିଲା ତ ଲାଇକ୍ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ କଣ କହୁଛୁ ନିଶ୍ଚୟ କଣ ସବସ୍କ୍ରାଇବ୍ କରିବେ ଠିକ ଅଛି ତ ଏଇ ଭିଡିଓଟାକୁ ମୁଁ ଏଇଠି ଏଣ୍ଡ କଲି ପରେ ଆଉ ଗୋଟେ ଭିଡିଓରେ ଦେଖା ହବ।